ପରବର୍ତ୍ତୀ ଖବର ଦେଖିବା। ପଦାରେ ପଡ଼ିଲା କର୍ତ୍ତବ୍ୟରେ ଅବହେଳା। ପାଟପୁର ବାଳିକା ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରୀ ଅସନ୍ତୋଷ ପରେ 2 ଜଣଙ୍କୁ ସସ୍ପେଣ୍ଡ କଲେ ଜିଲ୍ଲାପାଳ। ପ୍ରଧାନ ଶିକ୍ଷକ ରାଜୀବ ମହାନ୍ତି ଏବଂ ସହକାରୀ ଶିକ୍ଷକ ସୁଶାନ୍ତ ଦାସଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଆଜି ସ୍କୁଲର ବିଭିନ୍ନ ସମସ୍ୟା ନେଇ 15 କିଲୋମିଟର ଚାଲି ଚାଲି ଯାଇ ଅଭିଯୋଗ କରିଥିଲେ ଛାତ୍ରୀମାନେ। ଛାତ୍ରୀଙ୍କ ଅଭିନବ ପ୍ରତିବାଦ। 15 କିଲୋମିଟର ଚାଲିଲେ ଛାତ୍ରୀ। ସ୍କୁଲର ବିଭିନ୍ନ ସମସ୍ୟା ନେଇ କଲେକ୍ଟରଙ୍କୁ ଅଭିଯୋଗ କରିଛନ୍ତି ଛାତ୍ରୀ। ପାଟପୁର ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଅଭିଯୋଗ ସମ୍ପର୍କରେ ଅବଗତ କରାଇବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ପିଲାଏ ଜିଲ୍ଲାପାଳଙ୍କୁ ଭେଟିବାକୁ 15 କିଲୋମିଟର ଚାଲି ଚାଲି ଯାଇଥିଲେ। ଛାତ୍ରୀଙ୍କ ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ସ୍କୁଲର 2 ଜଣଙ୍କୁ ନିଲମ୍ବନ କରିଛନ୍ତି। କର୍ତ୍ତବ୍ୟର ଅବହେଳା ପାଇଁ ପ୍ରଧାନ ଶିକ୍ଷକ ରାଜୀବ ମହାନ୍ତି ଏବଂ ସହକାରୀ ଶିକ୍ଷକ ସୁଶାନ୍ତ ଦାସଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। 11:30 ପାଖାପାଖି ଇନଫର୍ମେସନ୍ ପାଇଥିଲି ଆପଣ ମିଡ଼ିଆମାନଙ୍କୁ। ତାପରେ ମୁଁ କହିଲି ମିଡ଼ିଆମାନଙ୍କୁ କି ମୁଁ 12:30 ମୁଁ ପହଞ୍ଚିବି, ସେଇଠି ମୁଁ ଡିସ୍କସନ୍ କରିବି। ତ ମୁଁ ଏଠି ଡାଇରେକ୍ଟ ଆସିଲି। ତାପରେ ମୁଁ ଇଣ୍ଟରାକ୍ଟ କରିଥିଲେ, ତ ଖାଲି ଜାଣିଛି କି ରାଜୀବ ମହନ୍ତ ଯୋଉ ଅଛି, ସେ କିଛି ପିଲାମାନଙ୍କ ସାଙ୍ଗେ ପିଟୁଛନ୍ତି। ତାପରେ ଯେ ଇଏ ଯୋଉ ଷ୍ଟ୍ରାଇକ୍ ଯାଇଥିଲେ, ସେ ଆସିକରି ସେ ଜଣେ ସୁଶାନ୍ତ ଦାସ ପାଇଁ ବି କହିଲେ କି ସେ ବି ମିସବିହେଭ୍ କରୁ ପ୍ୟାରେଣ୍ଟସ୍ ସାଙ୍ଗରେ ବି ଏଠି ଆମେ ଭେଟିବା ପାଇଁ ଆସୁଛି। ତ ଆମେ ତାର ପ୍ରାଇମା ଫେସି ଦେଖିଛି କି କିଛି ଏଲିଗେସନ୍ ଅଛି, ତା ବେସ୍ରେ ଆମେ ଏବେ ସସ୍ପେନ୍ସନ୍ କରୁଛୁ। ତାପରେ ଆମେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କରିବୁ। ଯଦି ଆକ୍ଚୁଆଲ ଏଭିଡେନ୍ସ ମିଳିବ, ତ ଆମେ ତାକୁ ପିଲାଙ୍କର ଏକ ଜିଦ୍ ଥିଲା, ସେମାନଙ୍କ ଅଭିଯୋଗ କେବଳ ଜିଲ୍ଲାପାଳଙ୍କୁ ହିଁ ଜଣାଇବେ। ସେଥିପାଇଁ ସ୍କୁଲରୁ 15 କିଲୋମିଟର ଯାଏ କାନ୍ଦି କାନ୍ଦି ଚାଲି ଚାଲି ଯାଇଥିଲେ ଶତାଧିକ ଛାତ୍ରୀ। ଖବର ପାଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପିଲାଙ୍କୁ ଅଧା ବାଟରେ ଅଟକାଇ ବୁଝାଇଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ମିଛୁଆପଦା ସ୍କୁଲ ନିକଟରେ ସ୍ଥାନୀୟ ଲୋକେ ଓ କିଛି ବୁଦ୍ଧିଜୀବୀଙ୍କ ସମେତ ଜିଲ୍ଲା ମଙ୍ଗଳ ଅଧିକାରୀ ପୁଣି ପିଲାମାନଙ୍କୁ ବୁଝାସୁଝା କରି ଛାତ୍ରୀ ନିବାସକୁ ଫେରାଇ ଆଣିଥିଲେ। ପରେ ଜିଲ୍ଲାପାଳ ସ୍କୁଲକୁ ଆସି ଏକ ବସ୍ ପଠାଇ ପିଲାଙ୍କୁ ଆଣିଥିଲେ। ଛାତ୍ରୀଙ୍କ ମୁହଁରୁ ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପିଲାମାନଙ୍କର ବୋଧେ ନିଶ୍ଚିତ ଭାବେ ଗୋଟେ, ମୁଁ ଭାବୁଛି, କିଛି ଗୋଟେ ବାଧିଥିବ ପିଲାମାନଙ୍କୁ, କିଛି ଗୋଟେ ବଡ଼ ଅପରାଧ ତାଙ୍କ ଉପରେ ହେଇଥିବ ବୋଲି ମୁଁ ଭାବୁଛି। ପିଲାମାନେ ମୋତେ କିଛି କହିଲେ ନାହିଁ। କେବଳ ସେମାନେ ମୋ କଥାକୁ ମାନିକିରି ସେମାନେ ସ୍କୁଲକୁ ଯିବେ ଏବଂ କଥାଟିକୁ ମିଶିବେ ବୋଲି ସେମାନେ କହିଲେ। ତେଣୁ ତାଙ୍କ ସାଙ୍ଗରେ ତାଙ୍କ ଦିଦି ଜଣେ ସ୍ନେହଲତା ଦିଦି କିଏ ଅଛନ୍ତି, ତାଙ୍କୁ କହିଲି, ସେ ପିଲାଙ୍କୁ ଗାଡ଼ିରେ ବସେଇକି ନେଇଯିବେ। ମୁଁ ଭାଦବ ବି ସାଙ୍ଗରେ ଆମେ ଯାଉଛୁ। ସାରସ୍ଥାନ ଏମଏଲଏ ଭାଦବ ହାଁସଦା, ଆମେ ସାଙ୍ଗରେ ଯାଉଛୁ। ଆଉ ମୁଁ ତାଙ୍କୁ ଆସୁରାନ୍ସ ଦେଇଛି ବୋଲି ସେମାନେ ଏଗ୍ରି ହେଲେ। ଯଦି ତାଙ୍କ ଉପରେ ସେମିତି କିଛି ଫିଜିକାଲ ଟର୍ଚର ହେଇଥିବ, ତାହେଲେ ନିଶ୍ଚିତ ସେ ଲୋକ ଉପରେ, ସେ ବ୍ୟକ୍ତି ଉପରେ, ସେ ସରକାରୀ ଚାକିରିଆ ହଉ କି ସେ ସାଧାରଣ ଲୋକ ହଉ, ତାହେଲେ ନିଶ୍ଚିତ ଭାବେ ତା ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ରୀଙ୍କ ଅଭିଯୋଗ ଶୁଣିବା ପରେ 2 ଜଣଙ୍କୁ ତୁରନ୍ତ ନିଲମ୍ବନ କରାଯାଇଥିବା ବେଳେ ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବାରିପଦାରୁ ପ୍ରଭା ସାହୁଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।